ବାକାଡ଼ି ଲେମନ୍ ପେକ୍ ପିକି କେମିତି ଡିଜେରେ ଡ୍ୟାନ୍ସ କରି କରି ନନାକୁ ନେଇକି ଆମେ ପହଞ୍ଚିଲୁ ଭାଉଜଙ୍କ ଘର ପାଖରେ, ସେଇଟା ଆପଣ ପୂର୍ବ ଭିଡ଼ିଓରେ ଦେଖିସାରିଥିବେ, ଯଦି ଦେଖିନାହାନ୍ତି ପୂର୍ବ ଭିଡ଼ିଓରେ ଯାଇକି ଦେଖନ୍ତୁ। ତାପରେ ଆଗକୁ ସେଠି ସବୁ କ'ଣ ହେଲା ସେଇଟା ଆପଣ ଏଇ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆପ ଟିକେ ହାତ ଦୌତ କରିଦେଲୁ ଦୁଇ ହାତ ନାଇଁ ସେଆଡ଼କୁ ଜମାରୁ ଦେଖନ୍ତୁନି। ବାହାଘର ମାନେ ଗୋଟେ ଝମେଲା ତ ହବ, ଆପଣ ଜାଣିଛନ୍ତି ସେଇଟା ହଉଛି, ତ ସେଆଡ଼କୁ ମାଇଣ୍ଡ ଦେବା ଦରକାର ନାହିଁ। ଆପଣ ଆଗକୁ ଦେଖନ୍ତୁ କ'ଣ ହେଲା। ଘରୁ ଦେଇ ଗଣିବ ଜୀବନ ଆସିକି ପହଞ୍ଚିଲେ ଘରେ। ଆଗ ଚାଲ ଭାଉଜଙ୍କୁ ଟିକେ ଦେଖିଦେବା କୋଉଠି ଅଛନ୍ତି। ଓହୋ, ଏଇ ଘରେ ସମସ୍ତେ ପ୍ୟାକିଂ ହେଇସାରିଲେଣି। ଏଇଠି ଭାଉଜଙ୍କୁ ଦେଖିଦିଅନ୍ତୁ, ଟିକେ ଅନେଇଲେ କିଛି ଅସୁବିଧା ନାହିଁ ଯେ, ଲାଜ କରୁଛନ୍ତି। ହଁ ଖୁଡ଼ି, ଏଠି ଜଣେ ଖୁଡ଼ି ଅଛି, ଏଇଠି ପଛପଟେ ସବୁ ରହିଛନ୍ତି ଲୁଚିକି। ଭାଉଜ କାହିଁ କାନ୍ଦୁଛ? ହଁ ମୁଁ ବାହାରି ଯାଏ ଭିତରେ ତାହେଲେ ଏଇନେ କ'ଣ ସିକ୍ରେଟ କଥା ହେଉଛି ସେଠି ଭାଇନାକୁ ଯାହା ଆଣିଛୁ ତମେ ଭାଇନାକୁ ଦେଇଛ, ଭାଇ ଭାଇ ଓହୋ। ଆମେ ଆସିକି ବର୍ତ୍ତମାନ ପହଞ୍ଚିଲେଣି ଭୋଜିରେ, ଚାଲ ତୁମେ ଷ୍ଟାର୍ଟ କରିବ। ମା ଆରମ୍ଭ କରିସାରିଲେଣି, ଆଉ ସେପଟେ ଦୁଇ ନନା ତାଙ୍କ ଲୁଚି ଲୁଚି ଖାଇ ଚାଲିଛନ୍ତି, ଟୋଟାଲି ଅନ୍ନ ବି ନାହାନ୍ତି ଏପଟୁ, ଦେଖିଦେବେ କହିଲେଣି। ହଁ ଏପଟେ ପୁରା ଗ୍ରୁପ୍ ବସିଲି, ଠିକ ଅଛି ନାଇଁ ପନିର ଚିକେନ ଖାଇବିନି, ଶପଥ ନେଇକି ଆସିଲି, ଏଠି ଆସି ଖାଇଦେଲି ପୁଣି ଖାଇଦେବ। ଚାଲ ମାଛଟା ଖାଇ ଦେଖିବା, ଚାଲ ତୁମେ ଖାଅ।
ହଁ ପରା ଏଇଟା ତାକୁ ମୁଁ କେତେବେଳେ କ୍ୟାମେରା ଧରିକି ମୁଁ ଖାଇ ଚାଲିଛି ସେ ଅନିଜି ହେ ଆସିଲେ ଯେତେବେଳେ ବାପା ବାପା କେଉଁ ଗୋଟେ ଗାଏବ ହେଇଯାଇଛି ନନା ପରା ସେପଟେ କୋଣରେ ଲୁଚିକି ବସିଛନ୍ତି ଗୋଟେ ହାଏ ସେଠି ନନା ଡାକୁଛନ୍ତି ମାଛ ଭାଇ ମାଛ ଆମ ନନା ଜଣେ ଲୁଚିକି ସେପଟେ କାଇଁ ବସିଛନ୍ତି ପଚାରି ଦେଇ ଆସିବ ଏ ବଡ଼ ଜ୍ୱାଇଁ ପୁରା ଲାଷ୍ଟରେ କୋଣରେ ଗୋଟେ ଗଛ ପଡ଼ରେ ଲୁଚି ବସିଛନ୍ତି କାହିଁକି ସେଠି ଲୁଚି ବସିଛନ୍ତି ପଚାରିଲ ଭାଇ ମାଛ ନା ଖାଲି ହାତ ଦେଖେଇଲେ ହବନି ଭାଇ ମାଛ ନାଇଁ ଭାଇ ମାଛ ଚାଲିଛି ତ ହଁ ହଁ ଚାଲ ନିଜ ଶଳା ଶ୍ୱଶୁର ମୁଁ ଖାଲି ବୁଲେଇକି ଦେଖେଇ ଦଉଛି ସେମାନେ ତ ମୁଖ୍ୟ ଲୋକ ମୁଁ ଲେଡିସ୍ ଦେଖଉଛି କାଇମେସ୍ ତ ଖାଉଛୁ ଗୋଟେ ରେକର୍ଡିଂ ହେବନି ହଇରାଣ ପରା ଅପା ହେଇଛି ମୋ ଅପାର ଟିକେ ଉଠେଇ ଦିଅ ଉଠେଇବେନି କାହା ଖରା ହେଉଛି ସାତ ଦିନ ଅଧେ ଭଲ କୋଠି ଘର କିଛି ଅସୁବିଧା ନାହିଁ ହଉ ଚାଲୁ ଇଏ କେତେ ଖାଇଛନ୍ତି କଣ୍ଟାକୁ ଉଠେଇଛ ଲାଷ୍ଟ ଠିକ୍ ଅଛି ବାସ୍ ହେଇଗଲା ଆଉ ନା ଆମେ ବେଶୀ ଖାଇନୁ ଏଇ ଗୋଟେ କଣ୍ଟା ଖାଇନି ନା କଣ୍ଟା ତଳକୁ ପକେଇ ଦେଇଛ ପାଟିରେ ପାଟିରେ ପାନ ପୁରୁଜ କୁଳି କର କୁଳି କର ଗୋଟି ମା ବେଦି ଉପରୁ ଯିବ କୁଳି କର କୁଳି କର ବାବୁ ପାନ କାଢ଼ିଲ ପାଟିରୁ ଭରଦ୍ୱାଜ ଗୋତ୍ର ସିମ ସିମାନ କୁବେର ଦାସ୍ୟ ଜ୍ୟେଷ୍ଠ ଭାତୃଷ୍ୟ କନିଷ୍ଠ ଭାତୃଷ୍ୟ ନାଗସ୍ୟ ଗୋତ୍ର ସିମ ସିମାନ ରାମଚନ୍ଦ୍ର ଦାସ୍ୟ କନିଷ୍ଠା କନ୍ୟା ଏବଂ ସ୍ୱର୍ଣ୍ଣଲତା ନାମ୍ନା କନ୍ୟା ଏବଂ ଜନ୍ମ ଠାରୁ ବିବାହିତ ପର୍ଯ୍ୟନ୍ତ ଅପଗଣ୍ଡ ଗଣ୍ଡଦୋଷ ବିବର୍ଜିତାର୍ଥବ୍ୟଂ ଗ୍ରହରାଜାର୍ଥବ୍ୟ ନମସ୍ତବ୍ୟଂ ତିଳ ସୁବର୍ଣ୍ଣ ଲଗ୍ନ ସୁଧ୍ୟାର୍ଥବ୍ୟଂ ମଛିଦ୍ର ମତୁ ସେ ପଇସା ଉପରେ ରାମ ପକେଇଦେଲ ବୁଲେଇକିରି ପଇସା ଉପରେ ସେ ପଇସା ତାଙ୍କ ହାତକୁ ଦିଅ ରାମ ହାତକୁ ଦିଅ ଏ ଯୋଗେନ୍ଦ୍ର ହାତକୁ ଦିଅ ଯୋଗେନ୍ଦ୍ର ଝିଅ ହାତରେ ଲଗାଅ ଝିଅ ମୁଣ୍ଡରେ ଲଗାଅ ଲଗ୍ନ ସୁଧ୍ୟା ଦେଖି ସ୍ୱସ୍ତି ପାତ୍ର ନମସ୍କାର କର ଅନ୍ୟ ପ୍ରତିଷ୍ଠ ଦେବା ପ୍ରିୟତାମେ ଧନାର୍ଦ୍ଦନ ପ୍ରିୟତାମେ ଧନାର୍ଦ୍ଦନ ପ୍ରିୟତାମେ ଧନାର୍ଦ୍ଦନ ଏଇ ଗଣ୍ଡିଆଟା ଜଗିବ କେଉଁଠି ଝିଅ ପରେ ଏପଟେ ଗୋଟେ ସେପଟେ ଗୋଟେ ଦୁଇ ଉପରେ ଗୋଟେ ଝିଅ ଉପରେ ଗୋଟେ ତୋ ଦିଟା ସେଇଥିରେ ବାନ୍ଧିଲୁ ନା ଗୋଟେ ଉପରେ ମୋର ଥିଲେ ପାଇଲିନି ତମର
Bande Devu Mahapati Sura Guru, Bande Jagata Karani, Bande Varnaga Bhushana Murugadharo, Bande Vasanapati, Bande Srijiya, Sasanga Vanamriya, Bande Vasanayanga, Varada Bande, Siva Sankaraya, Sepudu Dharaha, Nagasya Gutra Simasi, Bande Gopalakmi, Sura Pratamastu, Dirgayetraya Bolaya Bodhidham, Tiran jibitam paripurna mastu vipresya dakhna pada nirjana sarva dukha sarva roga sarva duddosa vipada mochanarthe gyuroga vyadhi vaarthe gyu dharmak mantra tha siddhe santu punna santu mantra tha mitrana desh tapu yo kola karto je dijana ka bandure aligana ha ja sepota varu jaiki sepota varu गरम बोली खाल का बड़ा कर दीजिए जी ले बाबू नहीं मकुड़ा ले ये बड़ा मकुड़ा ला ये बड़ा हम भगा का त्रेभ्य स्वाहा भगा स्वाहा चंद्रमाई सती राजी सावरों दो त्रेभ्य मात्रा त्रेभ्य स्वाहा भगाय दस्ते भी स्वाहा Kasta bimana.
Sabu kende kalai khai dalak le diye ale kalai kende gundi di jaga koi kono uthi ban na na uthi ban na kota lagi na kono nai kota au kon ki bandi kin ki bai dele ja ta ki bandi le ni nai amoro kota nai dia bai ka korson di babu ko jo hoina पानी गोटे बोतल दे था पानी बोतल गोटे दे था ଆଜି ଏ ରୁମ୍ରୁ ଆମର ବିଦାୟ ହେଲା।